ହ୍ୟାଲୋ, ମୁଁ ମାନସ, ଲୋକାଲ ମସ୍ତି ଚ୍ୟାନେଲକୁ ସ୍ୱାଗତ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ଏହି ଭିଡ଼ିଓରେ ଦେଖିବା ଆପଣଙ୍କ ଫୋନରେ ଥିବା ଆପ୍ଲିକେସନକୁ ସାନ ଆଉ ବଡ଼ କିପରି କରିବେ। ଯଦି ଜାଣିନାହାନ୍ତି, ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ ଜିଗାଣ୍ଟ ଆଇକନ୍। ଏପରି କିଛି ଆସିବ। ସେକେଣ୍ଡ ଆପ୍ଲିକେସନଟିକୁ ଡାଉନଲୋଡ଼ କରିନିଅନ୍ତୁ। ବର୍ତ୍ତମାନ ଦେଖାଇ ଦେଉଛି, ଏହି ଆପ୍ଲିକେସନଟି ବହୁତ କମ୍ ଡାଉନଲୋଡ଼ କରିଛନ୍ତି। ଏହି ଆପ୍ଲିକେସନର ଲିଙ୍କ ମୁଁ ମୋ ଡିସ୍କ୍ରିପସନରେ ଦେଇଦେବି, ଆପଣ ମଧ୍ୟ ସେଠି ଯାଇ ମଧ୍ୟ ଡାଉନଲୋଡ଼ କରିପାରିବେ। ଆପଣ ଚାହିଁଲେ ଉପରେ ଦେଖାଉଥିବା ଜିଗାଣ୍ଟିକନ୍ ଆଇକନ୍ଟିକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଏଥିରେ କେବଳ ଆପ୍ଲିକେସନକୁ ବଡ଼ କରିବା ଫିଚରଟି ଅଛି, ସାନ କରିବା ଫିଚରଟି ନାହିଁ। ତେଣୁ ସେକେଣ୍ଡ ଆପ୍ଟିକୁ ଡାଉନଲୋଡ଼ କରିନିଅନ୍ତୁ। ତାପରେ ହୋମ୍ ସ୍କ୍ରିନ୍ ଉପରେ ଦବାଇ ରଖନ୍ତୁ ସମୟରେ ୱିଥ୍ ଗେଟ୍ ଉପରେ ଯାଆନ୍ତୁ। ତାପରେ ଦେଖିବେ ଜିଗାଣ୍ଟ ଆଇକନ୍ର ଲୋଗୋ ଆସିବ। ତ ତାପରେ କିଛି ପ୍ରେସ୍ କରି ରଖିଦିଅନ୍ତୁ। ତାପରେ ହୋମ୍ ସ୍କ୍ରିନ୍କି ଦେଖେଇବ, ତାପରେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଗୁଡ଼ିକ ଏଠି ଶୋ କରୁଛି। ତ ଆପଣ ଯେକୌଣସି ଆପ୍ଲିକେସନ୍କୁ ବଡ଼ କିମ୍ବା ସାନ କରିବାକୁ ଚାହୁଁଛନ୍ତି, ସେଇ ଆପ୍ଲିକେସନ୍ଟିକୁ ହୋମ୍ ସ୍କ୍ରିନ୍ ଉପରେ ରଖିଦିଅନ୍ତୁ। ଦେଖନ୍ତୁ, ମୁଁ ଏବେ ଏହି ଆପ୍କୁ ବର୍ତ୍ତମାନ ବଡ଼ ସାନ କରିକି ଦେଖାଉଛି। ଆପଣ ଏହିପରି ଆପଣଙ୍କର ଫୋନରେ ଥିବା ସବୁ ଆପ୍ଲିକେସନ୍ ଗୁଡ଼ିକୁ ଏହିପରି ଆଡ଼୍ କରିପାରିବେ। ସାଧାରଣତଃ ଏହି ଆପ୍ଲିକେସନରେ ଚାରୋଟି ବଡ଼ ସାଇଜ୍ରେ ଆପଣ ଆପ୍ଲିକେସନକୁ ବଡ଼ କରି ରଖିପାରିବେ। ଯଦି ଏହି ଟ୍ରିକ୍ଟି ଆପଣଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରି ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।